ଆଜିର ଅନୁଚିନ୍ତା ନମ୍ବର ୱାନ୍ କୌଣସି ସ୍ଥାନକୁ ଯିବା ପୂର୍ବରୁ ଯଦି ଆପଣଙ୍କର ପିନ୍ଧା ବସ୍ତ୍ର ନ ମିଳେ ତେବେ ଏହା ଅଶୁଭ ସଙ୍କେତ ହୋଇଥାଏ। ନମ୍ବର ଟୁ କୁକୁର ଯଦି ଆପଣଙ୍କ ଗୋଡ଼କୁ ଶୁଙ୍ଘେ ତେବେ ଏହା ଅର୍ଥ ଲାଭର ସୂଚନା ଦିଏ। ନମ୍ବର ଥ୍ରୀ ଯଦି କାହା ଘରକୁ କୁକୁର ନଖରେ ଆମ୍ପୁଡ଼େ ତେବେ ଜାଣିବେ ଯେ ଏହା ସେ ଘରେ ଚୋରି ହେବାର ସଙ୍କେତ ଦିଏ। ନମ୍ବର ଫୋର୍ ଘରୁ ବାହାରିକି ଗଲାବେଳେ ଯଦି କୁକୁର ପଛରେ ଯାଏ ତେବେ କିଛି ବିପଦ ପଡ଼ିବାର ସଙ୍କେତ ଦିଏ। ନମ୍ବର ଫାଇଭ୍ ନିଜ ହାତ ଗୋଡ଼ର ଆଙ୍ଗୁଠିକୁ କେବେ ଫୁଟାନ୍ତୁ ନାହିଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର ସିକ୍ସ ଯାତ୍ରା ସମୟରେ ଯଦି ବାମ ପଟରେ ଘୋଡ଼ା କିମ୍ବା ମେଣ୍ଢା ଦେଖନ୍ତି ତେବେ ଏହା ଶୁଭ ସଙ୍କେତ ଦେଇଥାଏ। ନମ୍ବର ସେଭେନ୍ କୌଣସି ସ୍ଥାନକୁ ଯିବାବେଳେ ଯଦି ହଠାତ୍ ବର୍ଷା ହେଲା ତେବେ ଏହା ଅଶୁଭ ସଙ୍କେତ ଦେଇଥାଏ। ନମ୍ବର ଏଇଟ୍ ଦୁଆର ମୁହଁ ଆଗରେ ଯଦି ଜୋତା କିମ୍ବା ଚପଲ ଓଲଟା ପଡ଼ିଥାଏ ତେବେ ଜାଣିବେ କାହା ସହିତ ଝଗଡ଼ା ହେବାର ଅଛି। ନମ୍ବର ନାଇନ୍ ଶୂନଶାନ ସ୍ଥାନରେ କେବେ ପରିସ୍ରା କରନ୍ତୁ ନାହିଁ, ପ୍ରୀତାତ୍ମା ପଛରେ ପଡ଼ିଯାଆନ୍ତି। ନମ୍ବର ଟେନ୍ ଘରେ ରାତିରେ କେବେ ସିଟି ମାରନ୍ତୁ ନାହିଁ, ଏହାଦ୍ୱାରା ସାପ ଓ ଭୂତ ପ୍ରେତ ଘରେ ପ୍ରବେଶ କରିଥାନ୍ତି। ନମ୍ବର ଇଲେଭେନ୍ ସିଧା ଠିଆ ହୋଇ ଯଦି ଆଣ୍ଠୁକୁ ଅନାଇଲେ ଆଣ୍ଠୁ ନ ଦିଶେ ତେବେ ଜାଣିବେ ଆପଣଙ୍କ ଶରୀରର ସ୍ଥିତି ଖରାପ ଅଛି। ନମ୍ବର ଟୁଏଲ୍ଭ ଯଦି ନିଜ ନାକ ନିଜକୁ ଦେଖା ନଯାଏ ତେବେ ଜାଣିବେ କିଛି ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ନମ୍ବର ଥାର୍ଟିନ୍ ଶୀତଦିନେ ଉଷୁମ ପାଣିରେ ଗାଧୋଇଲେ ଶରୀର ପାଇଁ ହିତକର ହୋଇଥାଏ, ଏହା ରକ୍ତଚାପ ଓ ହୃଦରୋଗ ଆଶଙ୍କା କମ୍ କରିଥାଏ। ନମ୍ବର ଫୋର୍ଟିନ୍ ଶୀତଦିନରେ ଅଧିକ ପାଣି ପିଇଲେ ଶରୀର ପାଇଁ ମଙ୍ଗଳ ହୋଇଥାଏ, ଏହା ଦେହ ଫାଟିବା କିଡ଼ନୀ ରୋଗ ଓ କ୍ୟାନ୍ସର ଠାରୁ ରକ୍ଷା କରିଥାଏ। ନମ୍ବର ଫିଫ୍ଟିନ୍ ଶୀତଦିନେ ଗୁଡ଼ ଖାଇଲେ ଭଲ ହଜମ ହେବା ସହିତ ଥଣ୍ଡା ଓ କାଶରୁ ରକ୍ଷା ମିଳେ। ନମ୍ବର ସିକ୍ସଟିନ୍ କଞ୍ଚା କ୍ଷୀରରେ ହଳଦୀ ମିଶାଇ ମୁହଁରେ ଲଗାଇଲେ ମୁହଁର ରଙ୍ଗ ସଫା ହୋଇଥାଏ। ନମ୍ବର ସେଭେନ୍ଟିନ୍ ସକାଳୁ ଉଠିଲା ପରେ ଲେମ୍ବୁ ରସ ସହିତ କଳା ଲୁଣ ଖାଇଲେ ଝାଡ଼ା ସଫା ହୋଇଥାଏ। ନମ୍ବର ଏଇଟିନ୍ ଝାଡ଼ା ସଫା ହେଉନଥିଲେ ତ୍ରିଫଳାକୁ ଚୂର୍ଣ୍ଣ କରିକି ଉଷୁମ ପାଣିରେ ଖାଇଲେ ତାହା ଦୂର ହୋଇଥାଏ। ନମ୍ବର ନାଇଣ୍ଟିନ୍ ପ୍ରତିଦିନ ଗୋଟିଏ ସମୟରେ ଅନ୍ନ ଖାଇବା ଉଚିତ ଏବଂ ଅନ୍ୟ ସମୟରେ ଫଳ କିମ୍ବା କ୍ଷୀର ଖାଇଲେ ଶରୀର ସୁସ୍ଥ ରହେ। ନମ୍ବର ଟ୍ୱେଣ୍ଟି ସପ୍ତାହରେ ଥରୁଟିଏ ଉପବାସ କରିବା ଉଚିତ, ନଚେତ୍ ଫଳ ରସ ଖାଇ ରହିବା ଉଚିତ, ଏହା ଶରୀରକୁ ସୁସ୍ଥ ରଖିଥାଏ। ନମ୍ବର ଟ୍ୱେଣ୍ଟି ୱାନ୍ ସଦା ସର୍ବଦା ପାଦ ଗରମ, ମୁଣ୍ଡ ଥଣ୍ଡା ଓ ପେଟ ନରମ ରଖିଲେ ଶରୀର ସୁସ୍ଥ ରହେ। ନମ୍ବର ଟ୍ୱେଣ୍ଟି ଟୁ ବେକରେ ରୁଦ୍ରାକ୍ଷ ଧାରଣ କଲେ ହୃଦରୋଗ, ମାନସିକ ରୋଗ ଓ ମସ୍ତିଷ୍କ ରୋଗରୁ ଉପଶମ ମିଳେ। ନମ୍ବର ଟ୍ୱେଣ୍ଟି ଥ୍ରୀ ଦୁଆର ମୁହଁର ଉପରେ କେବେ ବି କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର ଟ୍ୱେଣ୍ଟି ଫୋର୍ ଦେବୀ ଦେବତାଙ୍କ ଫଟୋ ଥିବା କ୍ୟାଲେଣ୍ଡର ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର ଟ୍ୱେଣ୍ଟି ଫାଇଭ୍ କ୍ୟାଲେଣ୍ଡରରେ ପ୍ରକୃତିର ଚିତ୍ର ଯେମିତିକି ନଦୀ, ଝରଣା ଓ ମହାପୁରୁଷଙ୍କର ଫଟୋ ଥିଲେ ବହୁତ ଶୁଭ ହୋଇଥାଏ ଓ ମଙ୍ଗଳମୟ ମଧ୍ୟ ହୋଇଥାଏ। ନମ୍ବର ଟ୍ୱେଣ୍ଟି ସିକ୍ସ ଘରର ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଫଟୋ ଥିବା କ୍ୟାଲେଣ୍ଡର ଲଗାଇଲେ ବହୁତ ଶୁଭ ହୋଇଥାଏ, ଏହା ପିଲାମାନଙ୍କ ଭାଗ୍ୟ ଉଜ୍ଜଳ କରିଥାଏ। ନମ୍ବର ଟ୍ୱେଣ୍ଟି ସେଭେନ ସବୁବେଳେ ଭଲ ଲୋକଙ୍କ ସଙ୍ଗତରେ ରହିବା ଉଚିତ, କାରଣ ଭଲ ସଙ୍ଗତିକୁ କୁବେର ସମ୍ପତ୍ତି ସହିତ ତୁଳନା କରାଯାଏ। ନମ୍ବର ଟ୍ୱେଣ୍ଟି ଏଇଟ୍ ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ସମୟ ଅନୁସାରେ କାର୍ଯ୍ୟ କରନ୍ତୁ, ଏହା ଉନ୍ନତି ଆଣିଥାଏ। ନମ୍ବର ଟ୍ୱେଣ୍ଟି ନାଇନ୍ ଘରେ ହିଂସ୍ର ଜନ୍ତୁଙ୍କ ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର ଥାର୍ଟି
ଘଣ୍ଟା ଆଇନା ଓ କ୍ୟାଲେଣ୍ଡର ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇଲେ ବହୁତ ଶୁଭ ହୋଇଥାଏ। ନମ୍ବର 31 ଅନ୍ୟମାନଙ୍କ ପ୍ରଶଂସା କରିବା ଦ୍ୱାରା ଆପଣଙ୍କର ଅଟକିଥିବା କାମ ଓ ହୋଇପାରୁନଥିବା କାମ ସହଜରେ ହୋଇଯାଏ। ନମ୍ବର 32 ପୁରୁଣା କ୍ୟାଲେଣ୍ଡର କାନ୍ଥରେ ଲଗାନ୍ତୁ ନାହିଁ, ଏହାଦ୍ୱାରା ସୁଯୋଗ ହାତଛଡ଼ା ହୁଏ ଏବଂ ପୁରୁଣା ଚିନ୍ତା ମାଡ଼ି ଆସେ। ନମ୍ବର 33 ଜାତକରେ ଯଦି ବୁଧ ଦ୍ୱିତୀୟରେ ଷଷ୍ଠରେ ଅଷ୍ଟମରେ ଓ ଏକାଦଶରେ ରହେ ତେବେ ବହୁତ ଶୁଭ ଫଳ ଦେଇଥାଏ। ନମ୍ବର 34 ଯଦି ଜାତକରେ ବୃହସ୍ପତି ଦ୍ୱିତୀୟରେ ପଞ୍ଚମରେ ନବମରେ ଓ ଏକାଦଶରେ ରହେ ତେବେ ସୁଖ ସମ୍ପତ୍ତି ଓ ସୌଭାଗ୍ୟ ମିଳିଥାଏ। ନମ୍ବର 35 ଯଦି ଜାତକରେ ଶୁକ୍ର ଅଷ୍ଟମ ନବମ ଓ ଏକାଦଶରେ ଥାଏ ତେବେ କାର୍ଯ୍ୟସିଦ୍ଧି ହୋଇଥାଏ ଓ ବହୁତ ସମ୍ପଦ ମିଳିଥାଏ। ନମ୍ବର 36 ଯେଉଁ ଲୋକର ଜାତକରେ ଶନି ତୃତୀୟ ଦଶମ ଓ ଏକାଦଶରେ ରହେ ତେବେ ଏହା ଶୁଭଫଳ ଦେଇଥାଏ। ନମ୍ବର 37 ରାହୁ ଯଦି ଜାତକରେ ତୃତୀୟ ଷଷ୍ଠ ଓ ଏକାଦଶରେ ରହେ ତେବେ ଧନ ସମ୍ପତ୍ତି ଓ ବହୁ ସୁଖ ପ୍ରାପ୍ତ ହୋଇଥାଏ। ନମ୍ବର 38 ଯାତ୍ରା ସମୟରେ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଗୋରୁ ଛିଙ୍କିଲେ ଅମଙ୍ଗଳ ହୋଇଥାଏ। ନମ୍ବର 39 ଯାତ୍ରା ସମୟରେ ବାଳକ କିମ୍ବା ବୃଦ୍ଧ ଲୋକଙ୍କ ଛିଙ୍କ ଆସିଲେ ଏହା ଶୁଭ ହୋଇଥାଏ। ନମ୍ବର 40 ଅସ୍ତ ବୃକ୍ଷ ରୋପଣ କଲେ ନିଜର ବଂଶ ବୃଦ୍ଧି ହୁଏ, ହୃଷ୍ଟ ଖଣ୍ଡନ ହୁଏ ଓ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ନମ୍ବର 41 ସୋମବାର ଓ ସଂକ୍ରାନ୍ତିରେ ଶିବଲିଙ୍ଗ ଉପରେ ଜଳ ଅଭିଷେକ କଲେ ଅନେକ ସମସ୍ୟାରୁ ଓ ରୋଗରୁ ମୁକ୍ତି ମିଳେ। ନମ୍ବର 42 ଯେଉଁ ଲୋକର ସମସ୍ତ ଆଙ୍ଗୁଳିରେ ଚକ୍ର ଚିହ୍ନ କିମ୍ବା ସମସ୍ତ ଆଙ୍ଗୁଳିରେ ଶଙ୍ଖ ଚିହ୍ନ ଥାଏ ଓ ପାପୁଲି ମଧ୍ୟରେ ପତାକା ଚିହ୍ନ ଥାଏ ସେ ମହାପୁରୁଷ ହୋଇଥାନ୍ତି। ନମ୍ବର 43 ଯେଉଁ ଲୋକର ଆଙ୍ଗୁଳିର ପ୍ରଥମ ପଦ ଗୁଡ଼ିକ ଦୀର୍ଘ ଓ ଆଙ୍ଗୁଳି ମୁନିଆ ହୋଇଥାଏ ସେ ଧର୍ମପ୍ରାଣ ବ୍ୟକ୍ତି ଅଟନ୍ତି। ନମ୍ବର 44 ଗୃହର ମୁଖ୍ୟଦ୍ୱାରରେ ବାସ୍ତୁଦୋଷ ଥିଲେ ଗଣେଶଙ୍କ ଚିତ୍ର ଥିବା ଫଟୋ ସ୍ଥାପନ କରନ୍ତୁ, ଏହା ମଙ୍ଗଳ ହୋଇଥାଏ। ନମ୍ବର 45 ରୋଷେଇ ଘରେ ଯଦି ବାସ୍ତୁଦୋଷ ଥାଏ ତେବେ ଖାଦ୍ୟ ରାନ୍ଧି ସାରିଲା ପରେ କିଛି ଖାଦ୍ୟ ଅଗ୍ନିକୁ ସମର୍ପଣ କରନ୍ତୁ, ମଙ୍ଗଳ ହୋଇଥାଏ। ନମ୍ବର 46 ଦକ୍ଷିଣ ଦିଗକୁ କେବେ ପାଦ ରଖି ଶୋଇବା ଉଚିତ ନୁହେଁ, ଏହାଦ୍ୱାରା ନିଦ୍ରାହୀନତା ଓ ମାନସିକ ରୋଗ ଦେଖାଦିଏ। ନମ୍ବର 47 ଯେଉଁ ଜାଗାରେ ବସିକି ଆପଣ କାମ କରୁଛନ୍ତି ପଛ ପାଖରେ ପର୍ବତ ଚିତ୍ର ଥିବା ଫଟୋ ଲଗାଇଲେ ସବୁ କାର୍ଯ୍ୟ ସଫଳ ହୁଏ। ନମ୍ବର 48 ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଯାଏ କିମ୍ବା ମାଡ଼ ହୋଇଯାଏ ତେବେ ତା ଉପରେ ଚିନି ଲଗାଇଲେ ଦରଜ କମିଯାଏ। ନମ୍ବର 49 ପିଲାମାନେ ଶୋଇବା ସମୟରେ ବିଛଣାରେ ପରିସ୍ରା କରୁଥିଲେ କିଛି ଦିନ ଶୋଇବା ପୂର୍ବରୁ ଏକ ଚାମଚ ମହୁ ଖୁଆଇଲେ ତାହା ଦୂର ହୋଇଥାଏ। ନମ୍ବର 50 ଔଷଧ ଖାଇବା ପରେ କେବେ ବି ଅଙ୍ଗୁର କୋଳି ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 51 ପ୍ରତ୍ୟେକ ଦିନ ପାଚିଲା କଦଳୀ ଖାଇଲେ ଶରୀର ସୁସ୍ଥ ରହିବା ସହିତ ବୃଦ୍ଧି ପ୍ରକର ହୋଇଥାଏ ଏବଂ ଯଦି ଆପଣ ପତଳା ଅଛନ୍ତି ତାହେଲେ ମୋଟା ମଧ୍ୟ ହୋଇଯିବେ। ନମ୍ବର 52 ପିଆଜକୁ କାଟି ଘରେ ଜଳୁଥିବା ବଲ୍ରେ ବାନ୍ଧିଲେ ମଶା ଓ ଝିଟିପିଟି ଦୂର ହୋଇଥାଏ। ନମ୍ବର 53 ଯଦି ଶରୀରର କୌଣସି ଜାଗାରେ ଚିଆଁ ଲାଗିଯାଏ ତେବେ କଦଳୀକୁ ଚକଟି ଲଗାଇଲେ ଫୋଟକା ହୋଇନଥାଏ। ନମ୍ବର 54 ବସିବା ବେଳେ ସଦାବେଳେ ସିଧା ବସିବା ଉଚିତ, ଏହା କରିବା ଦ୍ୱାରା ହାର୍ଟ ଏବଂ ଲିଭରକୁ ଅକ୍ସିଜେନ୍ ସିଧା ପହଞ୍ଚିଥାଏ, ଶରୀର ସୁସ୍ଥ ରହେ। ନମ୍ବର 55 ପ୍ରତ୍ୟେକ ଦିନ କାନ ପେଟ ଓ ମୁଣ୍ଡରେ ତେଲ ମାଲିସ କଲେ ବାଳ ପାଚିବା ବନ୍ଦ ହୁଏ, ଭଲ ନିଦ ହୁଏ ଓ ଶରୀର ସୁସ୍ଥ ରହେ। ନମ୍ବର 56 ଗୁଆ ଘିଅକୁ ଉଷୁମ କରି ନାକରେ 3 ବୁନ୍ଦା ଲେଖାଏଁ ପକାଇଲେ ମୁଣ୍ଡ ବିନ୍ଧା ଦୂର ହୁଏ, ଆଖି ଭଲ ରୁହେ ଏବଂ ମନ ସ୍ଥିର ହୋଇଥାଏ। ନମ୍ବର 57 ଆଖିକୁ ସବୁଦିନ ତ୍ରିଫଳା ପାଣିରେ ଧୋଇଲେ ଆଖି ରୋଗ ଦୂର ହୋଇ ଆଖି ସୁସ୍ଥ ରହେ।
नंबर 58 राति रे जदि निद हो न थाए तेबे 99 ठारु 1 पर्यंत मनरे ओलटा गणंतु देखिबे आपण मानको शीघ्र निद होइ जीवो। नंबर 59 राति रे बामपट माडी सोइले शरीर रु दूषित पदार्थ परिसरा रे सहज रे बाहरी जाए एवं लिभर सुस्थ रहे। नंबर 60 सकाळु जदि सूर्य किरण आपणक शरीर रे अधिक पड़िले अन्य मानक तुलना रे अधिक आपण खुशी रे रहिबे। नंबर 61 सकाळु सूर्य किरण अधिक मात्रा रे शरीर रे पड़िले मानसिक अवसाद दूर हुए एवं कार्यदक्षता बढ़े। नंबर 62 बिना तकिया रे सोइले अंटा दरज भल हेबा सहित मेरुदंड सुदृढ़ रुहे। नंबर 63 सकाळु अधिक खाद्य खाइबा उचित दिनबेले ताठु कम खाद्य खाइबे एवं रात्रि बहुत कम खाद्य खाइले मंगल होइथे एवं सुस्थ आपण माने रहिबे। नंबर 64 अधिक धूमपान करिबा द्वारा शरीर रे रक्त संचरण बाधा प्राप्त हुए एवं यौन क्षमता ह्रास पाए। नंबर 65 जेते अधिक होई परिबो पहाचरे चालिले मन सुस्थ रहे एवं मानसिक अवसाद दूर हुए। नंबर 66 जदि ठाकुर पूजा करिबा समय रे अतिथि आसंती किंबा झिटीपिटी शब्द करे सही दिन जहाँ मानसिक करिबे ताहा पूर्ण होइथाय। तो आज रे वीडियो टी आपन मानको भल लागथिबो म आशा करू छी। आउ जदि आपन मानको आज रे वीडियो भल लागछि ना तो आपन माने भक्तिर सहकार कमेंट लिखि दियंतु जय जगन्नाथ। देखिबे जगन्नाथ आपण मानकर सबु मनस्कामना पूर्ण करिबे। वीडियो टी भल लागितिले वीडियो टी को शेयर करंतु एवं चैनल ले नुवा थिले निश्चिंत सब्सक्राइब करि रखंतु। वीडियो टी को शेष पर्यंत देखिथिबरु आपण समस्त को बहुत बहुत धन्यवाद।